ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ରାମନଗରର ଏକ ନମ୍ବର ୱାର୍ଡରେ ଦୀର୍ଘ 25 ବର୍ଷ ଧରି 11 KV ବିଦ୍ୟୁତ ତାର ଛାତ ଉପରେ ଦେଇ ଯାଇଥିବାକୁ ନେଇ ଚିନ୍ତିତ ଅଛନ୍ତି ୱାର୍ଡବାସୀ। ଉକ୍ତ ୱାର୍ଡରେ ଜାଗା କିଣିଛନ୍ତି ଯେଉଁମାନେ ନୂତନ ଗୃହ ନିର୍ମାଣ କଲେ ସୁଦ୍ଧା ବିଦ୍ୟୁତ ସଂଯୋଗରେ ବାଧା ସୃଷ୍ଟି ହେଉଥିବା କହିଛନ୍ତି ସେମାନେ। ନା ପହଞ୍ଚୁଛି ଏମାନଙ୍କ ଘରେ ବିଦ୍ୟୁତ, ନା ଏମାନେ ଲାଭ ଉଠାଇପାରୁଛନ୍ତି ବିଦ୍ୟୁତର। ଏଭଳି ପରିସ୍ଥିତିରେ ନିଜ ଗୃହ ଛାଡ଼ି ସେମାନେ ଯାଇପାରୁନାହାନ୍ତି, ମଧ୍ୟ ରହିପାରୁନାହାନ୍ତି। ଦୀର୍ଘ ବର୍ଷ ଧରି ପ୍ରତ୍ୟେକଙ୍କ ଛାତ ଉପର ଦେଇ 11 KV ବିଦ୍ୟୁତ ତାର ଯାଇଥିବା ହେତୁ ସାହିର ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଉକ୍ତ ୱାର୍ଡର କମେନ୍ଦ୍ର ପ୍ରସାଦ ନିଜ ଗୃହକୁ ବିଦ୍ୟୁତ ସଂଯୋଗରେ ଅନେକ ପ୍ରଚେଷ୍ଟା ପରେ ମଧ୍ୟ ବିଫଳ ହୋଇଥିଲେ। ତେଣୁ ସେ ପ୍ରାୟ 50,000 ଟଙ୍କା ବିନିଯୋଗ କରି ଏକ ସୋଲାର ଲାଇଟ୍ର ସମ୍ପୂର୍ଣ୍ଣ ସେଟ୍ଅପ୍ ନିଜ ଛାତ ଉପରେ ରଖି ନିଜ ଗୃହକୁ ଆଲୁଅ ସହ ପଙ୍ଖା ଚଲାଇବା ବ୍ୟବସ୍ଥା କରିଛନ୍ତି ବ୍ୟକ୍ତି ଜଣକ। ସୋଲାର ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରି ମଧ୍ୟ ଲାଭଦାୟକ ହେଉନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି କମେନ୍ଦ୍ର। ଜମିର ମାଲିକ ଜମି ବିକ୍ରି କରିବା ସମୟରେ ଏହି ବିଦ୍ୟୁତ ତାରଗୁଡ଼ିକ 2-3 ମାସ ଭିତରେ ହଟାଇ ଦିଆଯିବ ବୋଲି କହି ପ୍ରତିଶ୍ରୁତି ଦେଇଥିଲେ କମେନ୍ଦ୍ର ପ୍ରସାଦଙ୍କୁ। କିନ୍ତୁ ଦୀର୍ଘ ଅନେକ ବର୍ଷ ବିତିବା ପରେ ମଧ୍ୟ ତାରଗୁଡ଼ିକ ଘୁଞ୍ଚାଇ ଦିଆଯାଇନି। ତେଣୁ ଭବିଷ୍ୟତରେ 11 KV ବିଦ୍ୟୁତ ତାର ଯାଇଥିବା ଜାଗା କିଣିବାକୁ ମନା କରିଛନ୍ତି କମେନ୍ଦ୍ର। ସେପଟେ ୱାର୍ଡର ପ୍ରତ୍ୟେକ ଘରର ଛାତ ଉପର ଦେଇ 11 KV ବିଦ୍ୟୁତ ତାର ଯାଇଥିବା ହେତୁ ଲୋକେ ଭୟଭୀତ ହୋଇ ରହୁଛନ୍ତି। ଅନ୍ୟପଟେ ନୂତନ ଗୃହ ନିର୍ମାଣ କଲେ ସୁଦ୍ଧା ବିଦ୍ୟୁତ ସଂଯୋଗରୁ ବଞ୍ଚିତ ହେଉଛନ୍ତି ରାମନଗର ଲୋକେ। ତେବେ ସାଉଥ୍ କୋ ନିର୍ବାହୀ ଯନ୍ତ୍ରୀ ଉକ୍ତ ୱାର୍ଡ ପ୍ରତି ସ୍ୱତନ୍ତ୍ର ଚିନ୍ତା କରିବା ସମେତ କାର୍ଯ୍ୟକାରୀ ହେବା ନିମନ୍ତେ ଦାବି କରିଛନ୍ତି ୱାର୍ଡବାସୀ। ୱାର୍ଡ ନମ୍ବର 1 ରାମନଗର ସାହିରେ ବିଶେଷ କରି ଆମ ସହିତ ଅଛନ୍ତି ଆଉ ଏ ସାହିର ବାସିନ୍ଦା ଯିଏକି ଏ ଗୃହ ନିର୍ମାଣ କରିଛନ୍ତି। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଲା ଏଇ ଘର ପାଇଁ ବିଦ୍ୟୁତ କନେକ୍ସନ୍ ଦିଆଯାଇପାରୁନାହିଁ, କାରଣ ଏ ଘର ଉପରେ ରହିଅଛି 11 KV ୱାୟର ର କନେକ୍ସନ୍। ଏଇ ଯେ 11 KV ୱାୟର ସକାଶୁ ଆଉ ଏଇ ବ୍ୟକ୍ତିଙ୍କୁ, ଏଇ ଘର ମାଲିକକୁ ଇଲେକ୍ଟ୍ରିକାଲ କନେକ୍ସନ୍ ଦିଆଯାଇପାରୁନାହିଁ, ଯେଉଁ ବାବଦରେ କି ସେ ସୋଲାର ଲାଇଟ୍ କନେକ୍ଟ କରିକି 50,000 ଟଙ୍କା ଇନଭେଷ୍ଟ କରି ସୋଲାର ଲାଇଟ୍ ଦ୍ୱାରା ଫ୍ୟାନ୍ ଏବଂ ଲାଇଟ୍ ଚଳାଉଛନ୍ତି। କିନ୍ତୁ ବିଦ୍ୟୁତର ଫ୍ୟାସିଲିଟିରେ ଯେତେ ଫ୍ୟାନ୍ ଏବଂ ଲାଇଟ୍ ଅଳ୍ପ ବିଲ୍ରେ ସେ ସୁବିଧା ପାଇପାରିଥାନ୍ତା, ସେ ସୁବିଧାରୁ ସେ ବଞ୍ଚିତ ଅଛନ୍ତି। ପଚାରିନେବା ବିଶେଷ କରି ଏଇ ଯେଉଁ ଜାଗା ସେ କିଣିବା ସମୟରେ ସେ କି ଜାଣିପାରିଲେ ନାହିଁ ଯେ ଏଇ ଜାଗା ଉପରେ 11 KV ୱାୟର ଅଛି, ସେ କାହିଁକି ଏଇ ଜାଗା କିଣିଲେ ଆଉ ତାଙ୍କ ପରିଚୟ କ'ଣ, ଏ ସମ୍ପୂର୍ଣ୍ଣ ବିଷୟରେ ବର୍ତ୍ତମାନ ଆମେ ପଚାରିନେବା। ଆଜ୍ଞା, ଆପଣଙ୍କ ପରିଚୟ କ'ଣ? ମୋ ନାଁ ହେଉଛି କମେନ୍ଦ୍ର ପ୍ରସାଦ। ଏ ଜାଗା ହେଉଛି ଅଭିରାମ ସାହୁର, ତାଙ୍କ ବାର ଆମେ କିଣିଲୁ ସେ ଜାଗା, କିଣିକିରି ଗୋଟେ 5 ବର୍ଷ ହେଇଗଲା। କିଣିଲା ସମୟରେ ତାଙ୍କେ କ'ଣ କହିଲେ 10-15 ଦିନରେ ୱାୟରଟା ଗୁଛି ପଡ଼ିବ, ଆଉ ଗୁଛିଲା ନାହିଁ। ଆମେ ବାନ୍ଧିଲା ପରେ ତାପରେ ଯେଇ ସାରିବାରେ ବୋଲି ତାଙ୍କ ଲାଇନ୍ ଦେଲେ ନାହିଁ। ହେଲେ ଏବେ ଆମେ ଚାହୁଁଛୁ ଆମକୁ ଲାଇନ୍ ଦିଆଯାଉ। ଆପଣ ଦେଖିପାରୁଥିବେ ଏଠି ସୋଲାର ଲାଇଟ୍ ଆମକୁ କହିଛୁ 50,000 ଖର୍ଚ୍ଚ କଲୁ, ଲାଇଟ୍ ଆମକୁ ମିଳୁନି। ତାପରେ ସୋଲାରରେ ସମାନ ଲାଇଟ୍ ଜଳୁନି, ଫ୍ୟାନ୍ ଚାଲୁନି, ଟିଭି ଚାଲୁନି, ପିଲା ମାଇଗିନେ ସେମିତି ଖରାରେ ଗରମରେ ରହୁଛନ୍ତି। କେତେ ହଇରାଣ ବର୍ତ୍ତମାନ ହେଉଛନ୍ତି, କାରଣ ଏତେ ଟଙ୍କା ଇନଭେଷ୍ଟମେଣ୍ଟ କଲାପରେ, ଘର ତିଆରି କଲାପରେ ଘରକୁ କନେକ୍ସନ୍ ଆସିପାରୁନାହିଁ। ଏମିତି ଅନେକ ଲୋକ ଅଛନ୍ତି ଯିଏକି ଘର କିଣିବା ପାଇଁ ଅଳ୍ପ ପଇସା କି ଅଧିକ ପଇସା ଇନଭେଷ୍ଟ କରିବା ପାଇଁ ବିଭିନ୍ନ ପ୍ରଲୋଭନରେ ମଧ୍ୟ ପଡ଼ିଯାଉଛନ୍ତି। ସେମାନଙ୍କୁ ବିଶେଷ କରି କ'ଣ ସତର୍କ ଦେବା ପାଇଁ ଚାହୁଁଛନ୍ତି, ବିଶେଷ କରି ଯେଉଁ ଜମି ଉପରେ କି 11 KV ୱାୟର କି ତାଠାରୁ ଅଧିକ ୱାୟର ଯାଇଅଛି? ଆମେ ଏଇଟା କହିବୁ ଯେ ଯେ ମନେ ଜାଗା କିଣିବେ ସେଟା ଦେଖିବେ ଆଗରେ, ଜାଗା ଉପରେ ଲାଇନ୍ ଅଛି ନା ନାହିଁ। ଲାଇନ୍ ଥିଲେ ଆପଣମାନେ ଜାଗା କେବେ କିଣିବେ ନାହିଁ, ଲାଇନ୍ ମିଳିବ ନାହିଁ। ଆମେ କିଣିକିରି ହଇରାଣ ପଡ଼ୁଛୁ, ଆପଣମାନେ ହଇରାଣ ପଡ଼ିବେ ନାହିଁ, ସେଟା ଆମେ କହିବୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଧାସଳଖ ଭାବରେ ଜଣାଇ ଦେବା ପାଇଁ ଚାହୁଁଛନ୍ତି ଏଇ ଯୁବକ ଜଣକ ଯିଏକି ତାଙ୍କ ଘର ନିର୍ମାଣ କଲାପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛନ୍ତି, କାରଣ ସେ ପ୍ରଲୋଭନରେ ପଡ଼ିଯାଇ ଯେଉଁ 11 KV ୱାୟର ଯଦି ବି ସେ ଉପରେ ଥିଲା, ସେ ଭାବୁଥିଲେ ଯେ ଅଳ୍ପ କିଛି ଦିନ ପରେ ସେ ବିଦ୍ୟୁତ ଖୁଣ୍ଟକୁ ଘୁଞ୍ଚାଯାଇପାରିବ। ଏହି ପ୍ରକାର ପ୍ରଲୋଭନ ଦେଇକି ଆଉ ଘର ଜମି ମାଲିକ ତାଙ୍କୁ ଜମି ବିକି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହୋଇପାରିନାହାନ୍ତି। ସେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ କରୁଛନ୍ତି। ଅନେକ ଥର ଜିଲ୍ଲା ପ୍ରଶାସନ ଏବଂ ସାଉଥ୍ କୋ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର SDO ଏବଂ ବିଭିନ୍ନ ପ୍ରକାର ସରକାରୀ ଅଧିକାରୀମାନଙ୍କ ନିକଟକୁ ପହଞ୍ଚୁଛନ୍ତି ଯେଉଁ ପ୍ରକାର କି ସେ ବିଦ୍ୟୁତ ସଂଯୋଗ ପାଇପାରିବେ ଏବଂ ଯେଉଁ 11 KV ୱାୟର ତାଙ୍କ ଘର ଉପରେ ଦେଇ ଯାଇଅଛି ସେ କନେକ୍ସନ୍କୁ ଏକ ଭିନ୍ନ ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ ସେମାନେ ଘୁଞ୍ଚାଇ ପାରିବେ, ଯେଉଁଦ୍ୱାରା କି ସମ୍ପୂର୍ଣ୍ଣ ଭାବରେ ୱାର୍ଡ ନମ୍ବର 1 ଆଉ ରାମନଗର ବାସିନ୍ଦା, ରାମନଗର ସାହି ବାସୀ ସୁବିଧାରେ ବଞ୍ଚିପାରିବେ। ଏହା ରହିଅଛି ସେମାନଙ୍କର ସହଯୋଗ। ରାମନଗର ସାହିର 1 ୱାର୍ଡର ବାସିନ୍ଦା ପଚାରି ନେବା, ଆସନ୍ତୁ କ'ଣ ରହିଛି ଆଜ୍ଞା ମୁଖ୍ୟ ସମସ୍ୟା ଆପଣଙ୍କର ସାହିର? ଆଜ୍ଞା, ମୁଁ ହେଉଛି କାଶିନା ସାହୁ,
ଏ ସାହିରେ ମୁଁ ଖରପେ ରହିଛି। ହେଲେ ସାଉଥ୍ କୋର ହିବି ଇଲେକ୍ଟ୍ରିକ୍ ଲାଇନ୍ ଏ ସାହି ମଧ୍ୟ ଦେଇ ଯାଇଛି। ଯିବା ହେତୁ କେତେକ ସ୍ଥାନରେ ଘର ଗୁଡ଼ିକ ତିଆରି କରିପାରୁନାହାନ୍ତି, ଘର ଡିହ ଜାଗା ସେମିତି ରହିଛି। ଆଉ ହିବି ଲାଇନ୍ ସବୁବେଳେ ଜନଗହଳି ଅଞ୍ଚଳରେ ରହିବା ହେତୁ କେତେବେଳେ ଛିଡ଼ିକି ପଡ଼ିଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁକରି ଆମେ ଅନୁରୋଧ କରୁଛୁ ସାଉଥକୁ ଆଉ ଏଇ ଇଲେକ୍ଟ୍ରିକ୍ ଲାଇନ୍ଟାକୁ ତୁରନ୍ତ ବାହାର କରିଦିଅନ୍ତୁ, ନହେଲେ କେତେବେଳେ ଜୀବନ ନଷ୍ଟ, ଅନେକ ଲୋକଙ୍କର ଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି। ଏଥିପାଇଁ ଆମେ ଅନୁରୋଧ କରୁଛୁ। ବର୍ତ୍ତମାନ କିଛି ଘରକୁ ମଧ୍ୟ ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆଯାଉନାହିଁ, ଆଉ ଏ ବାବଦରେ ମଧ୍ୟ କ'ଣ କରିବା ପାଇଁ ଚାହୁଁଛନ୍ତି? ହଁ, ଘର ନିର୍ମାଣ କଲା ପରେ ମଧ୍ୟ କେତେକ ଏଇ ହିବି ଲାଇନ୍ର ଭୟରେ ଆଉ ଅଫିସ୍ବାଲା ଲାଇନ୍ ଦେଉନାହାନ୍ତି। ଉଦାହରଣ ସ୍ୱରୂପ ଆପଣ ଦେଖନ୍ତୁ, ଏଇ ଘରଟା ମାନେ ଇଲେକ୍ଟ୍ରିକ୍ ନ ନେଉଣୁ ଘର ତିଆରି କରି 3 ବର୍ଷ ହେଲାଣି, କିନ୍ତୁ ସେମାନେ ଲାଇନ୍ ନେଇପାରୁନାହାନ୍ତି, ଯାହାଫଳରେ ସେମାନେ ଅନ୍ଧାର ରହୁଛନ୍ତି। ଏ ଅଞ୍ଚଳରେ କେତେ ଗଛଲତା ଥିବା ହେତୁ ବିଭିନ୍ନ ପ୍ରକାର ସାପ ଘର ମଧ୍ୟ ପଶିଯାଉଛି। ସେମାନେ ତାଙ୍କୁ ତୁରନ୍ତ ଏ ଇଲେକ୍ଟ୍ରିକ୍ ଲାଇନ୍ ଦେବା ପାଇଁ ସୁବିଧା କରାଯାଉ। ଏ ଲାଇନ୍ ବାହାର କରେଇଲେ ଆଉ ଧନଜୀବନ ସୁରକ୍ଷିତ ରହିବ, ଆଉ ସାହିବାସୀ ସବୁ ଘରମାନେ ସୁରକ୍ଷିତ। ଗଜପତିରୁ ଆମୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି ଲାଇଭ 24/7। ବ୍ୟୁରୋ ରିପୋର୍ଟ, ଗ୍ଲୋବାଲ ଟିଭି।